ସାଙ୍ଗମାନେ, ଲୋକଟିର ଶକ୍ତିକୁ ଟିକେ ଦେଖନ୍ତୁ, କେମିତି ତା ଜିଭକୁ ଲମ୍ବେଇ ଦଉଛି। ଆଉ ଗୋଟେ ପିଲା ରସଗୋଲା ଖାଉଥିବା ସମୟରେ ତାଠୁ ରସଗୋଲାକୁ ଜିଭରେ ଛଡେଇ ଆଣିକି ନିଜେ ଖାଇ ଦଉଛି। ଆଉ ସେ ପିଲାଟି କହୁଛି, "ଆରେ, ଏଠି ତ କେହି ନାହାନ୍ତି, ମୋ ହାତରୁ ରସଗୋଲା କିଏ ନେଇଗଲା?" ଆଉ ସେ ପିଲାଟି ପୁଣି ଯେତେବେଳେ ଗୋଟେ ରସଗୋଲା ତା ପାଟିକି ନେବାକୁ ଯାଉଛି, ପୁଣି ଏ ଶକ୍ତିଶାଳୀ ଲୋକଟି ତା ଜିଭକୁ ଲମ୍ବେଇକିରି ସେ ରସଗୋଲାଟିକୁ ଆଣୁଛି ଭାରି। ଆଉ ସେ ପିଲାଟି କହୁଛି, "ଶଳା, ପୁଣି କିଏ ଗୋଟେ ନେଇଗଲା। ଶଳା, ମୋ ସାଙ୍ଗରେ ଏମିତି କଣ ହଉଛି? ଗୋଟାକ ପରେ ଗୋଟେ ରସଗୋଲା ଶଳା ମୋଠୁ କିଏ ନେଇଯାଉଛି? ମତେ ଏ ଜାଗାଟା କାହିଁ ଠିକ ଲାଗୁନି, ମୁଁ ଯାଉଛି ବାହାରେ ଖାଇବି।" ଆଉ ସେ ପିଲାଟି ସାଙ୍ଗେ ସାଙ୍ଗେ ସେ ଜାଗା ଛାଡି ଚାଲି ଯାଉଛି। ଆଉ ସେ ଶକ୍ତିଶାଳୀ ଲୋକଟି କହୁଛି, "ତୁ କେତେ ବାଟ ଯିବୁ? ଚାଲରେ ପୁଅ, ମୁଁ ବି ଦେଖିବି ମୋ ଶକ୍ତିଶାଳୀ ଜିଭଠୁ ତତେ କିଏ ବଞ୍ଚେଇବ।" ଆଉ ସେ ପିଲାଟି କହୁଛି, "ଏଇଟା ଠିକ ଜାଗା, ଯାଉଛି ଏଇଠି ସବୁ ରସଗୋଲା ଖାଇଦେବି।" ଆଉ ସେ ପିଲାଟି ପୁଣି ଯେତେବେଳେ ଗୋଟେ ରସଗୋଲା ଖାଇବାକୁ ଯାଉଛି, ଆଉ ସେ ଶକ୍ତିଶାଳୀ ଲୋକଟି ଖୋଜି ଖୋଜି ସେ ପିଲାଟିକୁ ଦେଖି ନଉଛି ଆଉ ସାଙ୍ଗେ ସାଙ୍ଗେ ତା ଲମ୍ବା ଜିଭକୁ ଲମ୍ବେଇ ଦଉଛି ଆଉ ସେ ପିଲାଟିର ହାତରୁ ପୁଣି ରସଗୋଲାଟି ତା ଲମ୍ବା ଜିଭରେ ଭିଡି ଆଣୁଛି। ସାଙ୍ଗମାନେ, ଆପଣମାନେ ଯଦି ରସଗୋଲା ଖାଇଛନ୍ତି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଶେଷରେ ସେ ପିଲାଟି ମନ ଦୁଃଖରେ ବସିଥିବା ସମୟରେ ସେ ଶକ୍ତିଶାଳୀ ଲୋକଟି ସେ ପିଲାଟିକୁ ନ ଦେଖିକି ତା ପାଖରେ ଯାଇକି ବସି ପଡୁଛି ଆଉ କହୁଛି, "ସେ ଶଳା କୁଆଡେ ପଳେଇଲା? ଆହୁରି ନହେଲେ ରସଗୋଲା ଖାଇଥାନ୍ତି।" ଆଉ ସେ ପିଲାଟି ଟାଉଟରକୁ ଧରି ପକଉଛି ଆଉ ନିର୍ଧୁମ ଛେଚୁଛି।